स्वामी विवेकानंदଙ୍କ ଏହି 6ଟି ବାର୍ତ୍ତା ଆପଣଙ୍କର କହିବାର ଡରକୁ ସବୁଦିନ ପାଇଁ ଦୂରେଇ ଦେବ। ନମ୍ବର 1 ଡରର କାରଣ ଖୋଜ। ଲୋକ ହସିବେ କିମ୍ବା ଆଲୋଚନା କରିବେ। ମୁଁ ଭୁଲ କହିଦେବି। ମୋ କଥା ବେକାର ଲାଗିବ। ଯେବେ ଡରର ଅସଲ କାରଣ ଜଣାପଡ଼େ ତେବେ ଯାଇ ଡରକୁ ଦୂରେଇ ପାରିବ। ନମ୍ବର 3 ଧୀରେ ଧୀରେ କହିବାର ପ୍ରାକ୍ଟିସ୍ କର। ପ୍ରଥମେ ମିରର ସାମ୍ନାରେ କିମ୍ବା ଫୋନରେ ରେକର୍ଡ କରିକି ଶୁଣ। ସାଙ୍ଗ ଓ ପରିବାର ସହ କଥା ହୁଅ। ଧୀରେ ଧୀରେ ଡର କମ୍ ହେବ, ଆତ୍ମବିଶ୍ୱାସ ବଢ଼ିବ। ନମ୍ବର 4 ଚିନ୍ତା କରନି, କଥା ହୁଅ। ଯେବେ ଶବ୍ଦ ଦିମାଗରେ ଅଟକେ ତେବେ ଯାଇକି ଡର ସୃଷ୍ଟି ହୁଏ। କଥା ହୁଅ, ଚିନ୍ତା କରନି। ପ୍ରଥମେ ଛୋଟ ଛୋଟ କଥାରୁ ଆରମ୍ଭ କର, ପୁଣି ଧୀରେ ଧୀରେ ଲମ୍ବା କଥା ହୁଅ। ନମ୍ବର 5 ଶରୀରର ସାହାଯ୍ୟ ନିଅ। ଲମ୍ବ ନିଶ୍ୱାସ ନିଅ। ରିଲାକ୍ସ ହୁଅ, ହାତ ଗୋଡ଼ ହାଲକା ହଲା। ଗଳା ଖୋଲ, ଶରୀର ଯେତେ ଶାନ୍ତ ରହିବ କଥା କହିବାର ଡର କମ୍ ହେବ। ନମ୍ବର 6 ଡରକୁ ସାମ୍ନା କର। ଯେବେ ଡର ଲଗେ ନିଜକୁ କୁହ, ମୁଁ ଡରରେ କଥା ହୋଇପାରେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ଜୀବନ ବଦଳାଇବାରେ ସାହାଯ୍ୟ କରିବି।